ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ରିତୁ ୟୁଟ୍ୟୁବ୍ ଚ୍ୟାନେଲକୁ welcome ଜଣାଉଛି। ପ୍ରଥମ କଥା ହେଲା, ବଡ଼ ଓଷା କରିବା ପାଇଁ ହେଲେ ବହୁତ କିଛି ନିୟମକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯେମିତିକି ମାସେ ପୂର୍ବରୁ ଆପଣ ଅରୁଆ ଭାତ ଖାଇବେ, ମାସେ ପୂର୍ବରୁ ପିଆଜ ରସୁଣକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ସୋମବାରକୁ ସୋମବାର ଆପଣ ବୁଡ଼ ଦେବେ। ଆପଣଙ୍କର ଏମିତି ବହୁତ କିଛି ନିୟମ ଅଛି। ଆପଣଙ୍କର ଯେଉଁଦିନ ବଡ଼ ଓଷା ଶେଷ ହେଉଛି, ଶେଷ ପାଳି ଦିନ ଆପଣ କ'ଣ କରିବେ ନା, ଭୋଗ ରାଗ ଯାହା ବି ଆପଣଙ୍କର ଫ୍ରୁଟ୍ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ତାକୁ ଗୋଟେ ଭଲ ଭାବରେ ଥାଳିରେ ସଜେଇ ଦେବେ। ତାପରେ ଆପଣଙ୍କର 22 ମସଲା ଗୋଟେ ମାର୍କେଟରେ କହିଲେ ମିଳିଯିବ। ସେଇଟା ହିଁ ଆପଣଙ୍କର ଓଷାର ଫାଷ୍ଟ ଜିନିଷ, ସେଇଟା ହିଁ ଓଷାରେ ପଡ଼େ। 22 ମସଲାକୁ ଆପଣ ରଖିଦେଇଥିବେ। ଦେଖନ୍ତୁ, ମୁଁ ପେପରରେ ଗୋଡ଼େଇକି 22 ମସଲା ତାକୁ ଗୁଣ୍ଡ କରିକି ରଖିଛି। ତାପରେ ଆପଣ କିଛି ଗୁଡ଼ ଦେବେ, ଯାହାକି ଆପଣଙ୍କର ଭୋଗର ନିୟମ, ଗୁଡ଼ ପଡ଼ିବ। କିଛି ଭୋଗ ଦେବେ। ଭୋଗ ଦେଇସାରି ଶେଷରେ ଆପଣଙ୍କ ଘର ଦୁଆର ତା ପୂର୍ବ ଦିନ ବହୁତ ଭଲ ଭାବରେ ପୋଛି ଦେଇଥିବେ। ସକାଳୁ ଉଠି ଆପଣ ଆଗେ ଚଉରା, ଆପଣଙ୍କ ଦୁଆର ସବୁ ଝୋଟି ପକାଇବେ। ଝୋଟି ପକାଇ ସାରି ଆପଣଙ୍କ ଚଉରା ମୂଳକୁ ଯେତିକି ଆପଣ ଭୋଗରାଗ ସବୁ ଜିନିଷ ଆଣିଥିବେ, ତାକୁ ସଜେଇ ଦେବେ। ବ୍ରାହ୍ମଣଙ୍କ ପାଇଁ ଆସନ ବିଛେଇ ଦେବେ, ଆପଣଙ୍କ ପାଇଁ ଆସନ ବିଛେଇ ଦେବେ। ଯାହା ବି ହୋମ କାଠ, ଯାହା ବି ସାମାନ ଆପଣଙ୍କର ଦରକାର, ସବୁ ଆପଣ ସଜାଡ଼ି ଦେବେ। ଏବେ ମୁଁ ଫୁଲ ସବୁ ଭୋଗରାଗ ଆଣିକି ଚଉରା ପାଖରେ ଥୋଇ ଦେଇ ସାରିଲିଣି। ବ୍ରାହ୍ମଣ ଆସିଲେ ଆପଣ ଆକୁ ପୂଜା କରିବେ, କାହିଁକିନା ଘରେ ଆପଣ ପୂଜା କଲେ ଘର ମଙ୍ଗଳ ହୁଏ। ପ୍ରାୟତଃ ସମସ୍ତେ ମନ୍ଦିରରେ ପୂଜା କରିଦିଅନ୍ତି, କିନ୍ତୁ ଘରେ ପୂଜା କରିଦିଅନ୍ତି। ଯେହେତୁ ବ୍ରାହ୍ମଣ ଆସିବାକୁ ଡେରି ଥିଲା, ସେଥିପାଇଁ ମୁଁ ଆଗରୁ ଭୋଗରାଗ କାଟିକି ରଖିଦେଇଥିଲି। ବ୍ରାହ୍ମଣ ଆସିସାରି ଆମର ପୂଜା ହେଲା। ପୂଜା ହେଇସାରିଲା ପରେ ଆପଣଙ୍କର ଯେଉଁ କଞ୍ଚା ଅମୃତ କରିଥିବେ କି ଭଣ୍ଡାର ବସେଇଥିବେ, ଯାହା ବି ଭୋଗ ଥିବ ଆପଣଙ୍କର, ତାକୁ ଆପଣ ସମସ୍ତଙ୍କୁ ଦେବେ, ନିଜେ ସମସ୍ତଙ୍କୁ ଦେବେ, ତାପରେ ଯାଇ ନିଜେ ଖାଇବେ। ଏଇଠି ଦେଖନ୍ତୁ, ମା ଆମର ଭଣ୍ଡାର ବସିବା ପାଇଁ ଯେଉଁ ମାଠିଆ ବସେଇବାର ଥିଲା, ଯେହେତୁ ମାଠିଆ ଆଭେଲେବୁଲ୍ ନଥିଲା, ସେଥିପାଇଁ ନୂଆର ଗୋଟେ ଷ୍ଟିଲ୍ ଡେକ୍ଚିରେ ଆମେ କରିଦେଇଛୁ। ତାପରେ ବ୍ରାହ୍ମଣ ଆସିବା ପରେ ମୁଁ ଭୋଗ ବହି ପଢ଼ିଲି। ସେଠୁ ନନା ତାଙ୍କର ପୂଜା କଲେ। ବହି ପଢ଼ା ସରିଲା ପରେ ନନାଙ୍କ ପୂଜା ସରିଲା। ସେତେବେଳେ ସମସ୍ତଙ୍କୁ ଭୋଗ ବାଣ୍ଟି, ଠାକୁରଙ୍କୁ ଦେଇ ସମସ୍ତଙ୍କୁ ବାଣ୍ଟି, ନିଜେ ଖାଇ ଓଷା ବ୍ରତ ଭାଙ୍ଗ କରିବେ। ଠିକ୍ ଅଛି, ଧନ୍ୟବାଦ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥିବାରୁ। ଯଦି କିଏ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯାହା ବି କିଛି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼୍ କରିବି, ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।